ଏଇ ଯେଉଁ ସଙ୍କଟମୟ ଦ୍ୱିତୀୟ ଲହରୀର ସମୟ ଏଇ ଆଗାମୀ 15 ଦିନ ଆହୁରି ବିକଟ ରୂପ ନେବାକୁ ଯାଉଛି, ଏଭଳି ସୂଚନା ଅଛି। ତେବେ ଏ ସମୟ ରାଜନୀତି ନୁହେଁ, ବରଂ ରାଷ୍ଟ୍ରନୀତିର ସମୟ। ଏ ରାଷ୍ଟ୍ରନୀତିର ଗୋଟିଏ ବହୁତ ବଡ଼ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ରାଜନୈତିକ ଯେଉଁ ପ୍ରତିଯୋଗିତା ଅଛି, ଦ୍ୱନ୍ଦ୍ୱ ଅଛି, ତାକୁ ଭୁଲି ସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ମିଳିମିଶି COVID-19ର ମୁକାବିଲା କରିପାରିବା। ଅନେକ ଗୁଡ଼ିଏ ଭଲ ସଜେସନ୍ ଦେଇଛନ୍ତି ସେ। ଗାଁର ହଉ, ୱାର୍ଡ଼ରେ ହଉ, ରାଜନୈତିକ ଲୋକଙ୍କୁ ନେଇ କୋଭିଡ଼ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ତିଆରି କରିବା ହଉ, କିଭଳି ଅଧିକ ଭ୍ୟାକ୍ସିନେସନ୍ ହେଇପାରିବ, ଭ୍ୟାକ୍ସିନ୍ ପ୍ରୋକ୍ୟୋର୍ ହେଇପାରିବ, ରେମ୍ଡେସିଭିର୍ ମେଡ଼ିସିନ୍କୁ ଆମେ ପାଇପାରିବା, ବିଭିନ୍ନ ପ୍ରକାର ସେ କୋଭିଡ଼ ପାଇଁ ମୁକାବିଲା ପାଇଁ ଯେଉଁ ଯେଉଁ ସରଞ୍ଜାମ ଦରକାର ଅଛି ତାକୁ କିଭଳି ଆମ ରାଜ୍ୟରେ ଉପଲବ୍ଧ କରାଇପାରିବା କମନ୍ ଲୋକଙ୍କ ପାଇଁ, ଏବଂ ତୃଣମୂଳ ସ୍ତରରେ ଅଣରାଜନୈତିକ ଏବଂ ରାଜନୈତିକ ଲୋକ ସମସ୍ତଙ୍କୁ ସାମିଲ କରି COVID-19ର ଯେଉଁ ଏଇ ଯେଉଁ ଯୁଦ୍ଧ ଅଛି ସେ ଯୁଦ୍ଧରେ ଆମେ କିଭଳି ଜୟଯୁକ୍ତ ହୋଇପାରିବା ସେଥିପାଇଁ ସେ ବହୁତ ଗୁଡ଼ିଏ ସଜେସନ୍ ଦେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ। ତା ଛଡ଼ା ମନେଥିବ କିଛି ଦିନ ତଳେ ଭାରତ ସରକାର ଏବଂ ସ୍ପେଶାଲି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ପ୍ରୟାସରେ ସେ ବରଗଡ଼ର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯେଉଁ ବିକାଶ ହସ୍ପିଟାଲ ଅଛି ସେଥିରେ 100 ଭେଣ୍ଟିଲେଟର ବେଡ଼୍ ହେଉ କିମ୍ବା ପଶ୍ଚିମ ଓଡ଼ିଶା ସ୍ପେଶାଲି, କାରଣ ପଶ୍ଚିମ ଓଡ଼ିଶାର ସିଚୁଏସନ୍ ବହୁତ ହି ଖରାପ ଅଛି ଆମ ରାଜ୍ୟରେ। ତେଣୁ ସେଇଠି ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼ ହଉ, ରାଉରକେଲା ହଉ, ଶତାଧିକ ଭେଣ୍ଟିଲେଟର ଯୁକ୍ତ ICU ବେଡ଼୍ର ଉପଲବ୍ଧିତା କରିବା ଏବଂ ସେ ହସ୍ପିଟାଲ ଗୁଡ଼ିକୁ ର ଶୁଭାରମ୍ଭ କରିବାର କାମ ଆରମ୍ଭ ହୋଇଯାଇଛି। ତେଣୁ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଏ ଭିଡ଼ିଓ କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ଯେ ଆପଣ ମଧ୍ୟ ନିଜର ରାଜନୈତିକ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ଭାଗ ମାନେ ମାନସିକତା ଅଛି ତାକୁ ଛାଡ଼ି ଦିଅନ୍ତୁ, ଗୋଟେ ସ୍ୱଚ୍ଛତା ଆଣନ୍ତୁ। ବିରୋଧୀ ଦଳ ହେଉ, ସମସ୍ତ ସମାଜର ସବୁ ବର୍ଗର ଲୋକ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଏକାଠି କରନ୍ତୁ, ଏବଂ ଏ କୋଭିଡ଼ ମୁକାବିଲାକୁ ଆମେ କିଭଳି କରିପାରିବା ମିଳିମିଶିକି ଏବଂ କୋଭିଡ଼କୁ ଆମ ଜୀବନରୁ ଦୂରେଇ ଦେଇପାରିବା, ସେଥିପାଇଁ ଚାଲନ୍ତୁ ସହଯୋଗିତାର ହାତ ବଢ଼ାଇବା।